ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଏମକେସିଜି ମେଡିକାଲ ପରିସର ନାଳରୁ ଏକ ନବଜାତ ଶିଶୁ କନ୍ୟାର ଶବକୁ ଉଦ୍ଧାର କରାଯାଇଛି। ତେବେ ଶିଶୁ କନ୍ୟାଟି ଜନ୍ମ ପରେ ତାର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଆଉ ମୃତ୍ୟୁ ପରେ କେହି ପରିବାର ବର୍ଗ ନାଳରେ ଫୋପାଡ଼ି ଦେଇଥିବା ଆଶଙ୍କା କରାଯାଉଛି। ତେବେ ମେଡିକାଲ ପରିସରର ଏକ୍ସରେ ୱାର୍ଡ ନିକଟରେ ଏକ ନାଳ ପାଖରେ ଶିଶୁ କନ୍ୟାର ଶବ ପଡ଼ିଥିବାର ଦେଖି ପୋଲିସକୁ ଖବର ଦିଆଯାଇଥିଲା। ପରେ ଖବର ପାଇ ବୈଦ୍ୟନାଥପୁର ଥାନା ପୋଲିସ ସେଠାରେ ପହଞ୍ଚି ଶବକୁ ଜବତ କରି ପୋତି ଦେଇଛନ୍ତି। ସେପଟେ ପୂର୍ବରୁ ମଧ୍ୟ ଏହିପରି ବହୁ ନବଜାତ ଶିଶୁଙ୍କ ଶବ ମେଡିକାଲ ଆଖପାଖ ନାଳରେ ପଡ଼ିଥିବାର ଦେଖିବାକୁ ମିଳିଥାଏ। ଏପରିକି କେତେକ ସମୟରେ କୁକୁର ମଧ୍ୟ ଉକ୍ତ ଶବକୁ ଖାଇବାର ନଜିର ରହିଛି। ତେଣୁ ନବଜାତ ଶିଶୁ ମୃତ୍ୟୁ ପରେ ଲୋକମାନେ ସତ୍କାର ନ କରି ଏଭଳି ଫୋପାଡ଼ି ଦେଉଥିବା ନେଇ ବହୁବାର ଅଭିଯୋଗ ମଧ୍ୟ ହୋଇଛି। ସୁନ୍ଦରିଆ ଛୁଆଟା ସାର୍। ଗଞ୍ଜାମ ଜିଲ୍ଲାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।